ଜାଣିଛନ୍ତି ସାଙ୍ଗମାନେ, ଜୀବନରେ ସମସ୍ତଙ୍କୁ ପନିଶମେଣ୍ଟ ମିଳେ। ତ ସମସ୍ତେ ଭାବନ୍ତି ଆମେ ଯାହାକୁ ପନିଶମେଣ୍ଟ ଦେଇଦେଲେ ସେ ପିଲାଟା ସୁଧୁରି ଯିବ, କିନ୍ତୁ ସେ କେବେ ବି ସୁଧୁରିନି। ଯଦି ସେ ନିଜେ ନ ଚାହିଁଛି ତାହେଲେ ସେ କେବେ ବି ସୁଧୁରିବନି। ଆଉ ନିଜ ଭୁଲକୁ ଯଦି ନିଜେ ଭୁଲ କରିଛି ବୋଲି ନ ମାନିଛି ତାହେଲେ ସେ କେବେ ସୁଧୁରିବନି। ଆମେ ହଜବେଣ୍ଡ ୱାଇଫ୍ ସବୁଦିନ ମର୍ଣ୍ଣିଂ ୱାର୍କ ଯାଉ ସକାଳୁ। ତ ଦେଖୁ ଜଣେ ମଉସା ମାଉସୀ ଆମକୁ ପୁରା ସ୍ପିଡ କରି ପଳାନ୍ତି, ପୁରା ଏତେ ଫିଟ୍ ଅଛନ୍ତି, ଏତେ ବୟସରେ। ଦି ଜଣ ସବୁବେଳେ ତାଙ୍କୁ ଦେଖି କଥା ହଉ, ଆଙ୍କ ଫିଟ୍ର ରାଜ କ'ଣ? ଦିନେ ସାହସ କରି ମଉସାଙ୍କୁ ପଚାରିଦେଲି, ମଉସା ଆପଣଙ୍କ ଫିଟ୍ର ରାଜ କ'ଣ? ତାପରେ ମଉସା ଟିକେ ହସିଲେ, କହିଲେ ଝିଅ ଜାଣିଛୁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ସକାଳୁ 3 କିଲୋମିଟର ଚାଲୁ। ତାପରେ ମୁଁ ହସିଲି, ମୁଁ କହିଲି ଯାହା ହଉ ଏ ବୟସରେ ଆପଣ 3 କିଲୋମିଟର ଚାଲିଛନ୍ତି। ମଉସା କହିଲେ ନାଇଁ ମା, ଆହୁରି ଗୋଟେ କଥା ଅଛି। ତାପରେ ମୁଁ ଟିକେ ହସିଲି, ତାପରେ ପଚାରିଲି ମଉସା କ'ଣ କହୁନାହାନ୍ତି। ମଉସା କହିଲେ ଜାଣିଛୁ ଆମ ଦି ଜଣଙ୍କ ଭିତରେ ଝଗଡ଼ା ଲାଗେ, ତ ଆମର ଗୋଟେ କଣ୍ଡିସନ ଅଛି, ଯାହାର ଭୁଲ ଥାଏ ତାକୁ 5 କିଲୋମିଟର ଚାଲିବାକୁ ପଡ଼େ ତା ପରଦିନ ସକାଳୁ। ତାପରେ ମାଉସୀର ମୋର ଝଗଡ଼ା ହେଲେ ପ୍ରାୟ ଭୁଲ ମୋର ଥାଏ, ଆଉ ପନିଶମେଣ୍ଟଟା ମୋତେ ମିଳେ, ମୋତେ 5 କିଲୋମିଟର ଚାଲିବାକୁ ପଡ଼େ। ତାପରେ ମୁଁ ତାଙ୍କ କଥା ଶୁଣି ଆହୁରି ହସିଲି। ତାପରେ ମୁଁ ପଚାରିଲି ମାଉସୀ ବି ଆପଣଙ୍କ ପରିକା ଫିଟ୍ ଅଛନ୍ତି, ଆପଣ ସିନା 5 କିଲୋମିଟର ଚାଲନ୍ତି। ତାପରେ ମାଉସୀ ହସିଲେ, କହିଲେ ମୁଁ ବା ତାଙ୍କୁ ପନିଶମେଣ୍ଟଟା ଦେଇଛି, ତ ମୁଁ ଦେଖେ ସେ 5 କିଲୋମିଟର ଚାଲୁଛନ୍ତି ନା ନାହିଁ, ସେଥିପାଇଁ ମୁଁ ଲୁଚି ଲୁଚି ତାଙ୍କ ପଛପଟେ ଯାଏ, ଆଉ ମୋର ବି 5 କିଲୋମିଟର ହେଇଯାଏ। ସେମାନଙ୍କ କଥା ଶୁଣି ଆମେ ବହୁତ ହସିଲୁ, ଆଉ ଦେଖିଲୁ ସେମାନେ ବୁଢ଼ା ବୁଢ଼ୀ ହେଲେଣି କିନ୍ତୁ ତାଙ୍କ ଭିତରେ କେତେ ଭଲ ପାଇବା ଅଛି। ଏ ଭଲ ପାଇବା ଆଜିକାଲି ଯୁଗରେ କୋଉଠି ମିଳୁଛି? ସାଙ୍ଗମାନେ, ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ଆପଣଙ୍କ ପାଇଁ ଗୋଟେ ସୁନ୍ଦର କଥାଟେ ଆଣିଦେବି। ରହୁଛି ସାଙ୍ଗ, ଜୟ ଜଗନ୍ନାଥ।